ବନ୍ଧୁଗଣ, ଜୟ ଜଗନ୍ନାଥ। ନିଶାକୁ ନା, ବଢ଼ିଆ ପଦକ୍ଷେପ, ଗୋଟେ ଆରମ୍ଭ କଲେ, ଅଭିଯାନଟେ ଆରମ୍ଭ କରିଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇଟା ଗୋଟେ ଫାଷ୍ଟ ଆମେ କରିବାକୁ ପଡ଼ିବ। ପ୍ରତ୍ୟେକ ଯୋଉ ବ୍ୟାନର ପୋଷ୍ଟର ଆପଣ ଦେଖୁଛନ୍ତି, ଆପଣ ନବୀନ ବାବୁଙ୍କର ଆଉ ଗାନ୍ଧୀଙ୍କର ଫଟୋ ଅଛି, ବର୍ତ୍ତମାନ ପ୍ରତ୍ୟେକ ସଚେତନ ପାଇଁ ଗୋଟେ ବଢ଼ିଆ ସୁଯୋଗ ଆମେ କରିପାରିବା। ଯଦି ସରକାର ଯଦି ଗ୍ରହଣ କରିବ ଆମର ପ୍ରସ୍ତାବକୁ, ହୁଏତ ବହୁତ ସଚେତନ ହେଇପାରିବ। ମଦ ଦୋକାନ ତ ବନ୍ଦ ହେଇପାରିବନି, କିନ୍ତୁ ସରକାର ତରଫରୁ ଭଲ ଗୋଟେ ସଚେତନ ହେଇପାରିବା। ପ୍ରତ୍ୟେକ ମଦ ଦୋକାନରେ ଏ ଯୋଉ ହୋର୍ଡିଂ ଯାକ, ପୋଷ୍ଟର ଯାକ ଯୋଉ ଆପଣ ଏବେ ଦେଖୁଥିବେ ସାଇଟ୍ରେ, ଏଇ ଟାଇପ୍ର ନିଶାକୁ ନା ପ୍ରତ୍ୟେକ ମଦ ଦୋକାନ ସାମ୍ନାରେ ଲଗାଯିବ। ଆଉ ସେଥିରେ କୌଣସି ଲଙ୍ଗଳା ଫଟୋ, ଯୋଉ ରାକ୍ଷୀ ସାବୁନ ରମ୍ଭା ଉର୍ବଶୀ ମେନକା ଫଟୋ ଯାକ ଅଛି, ସେ ଫଟୋ ଯାକ ବାହାରେ ଦୁଶିବନି। ନବୀନ ବାବୁ ଦୁଶୁଥିବେ, ତା ସହିତ ଗାନ୍ଧୀ ବି ଥିବେ, ବୋଲେ ଯିଏ ଭଲ ପାଉଥିବ ସେ ଜୀବନରେ ମତ ବି ହେବ, ସେଟା ଗୋଟେ ସଚେତନ ହବ। ଦ୍ୱିତୀୟ ଜିନିଷରେ କଣ ନା, ପବ୍ଲିସିଟି ବି ସରକାରଙ୍କୁ ବି ହବ। ଲୋକଲୋଚନ ତ ଏମିତି ଆଦର୍ଶ ନେତା ଆମର, ସମସ୍ତଙ୍କ ହୃଦୟର ସେ ନେତା ଆମର ନବୀନ ବାବୁ, ଲୋକ କୁହନ୍ତି। ତେଣୁ ଯୋଉ ଲଙ୍ଗଳା ଫଟୋ ଯୋଉ ମଦ ଦୋକାନ ସାମ୍ନାରେ ଲାଗିଥାଉଛି, ଏ ଯୋଉ ପୋଷ୍ଟର ଯାକ ଖାଲି ପୁରା ଲଗା ହେବ ଉପରୁ ତଳୁ ପନ୍ଦେ କି ନିଶାକୁ ନା। ଏବଂ ଆଉ ଗୋଟେ କଥା, ଓଡ଼ିଶାରେ ମଦ ଦୋକାନ ମାନଙ୍କର ଗୋଟେ ସ୍ପେଶାଲ ପରିଚୟ ମିଳିଯିବ। ମାନେ ଯିଏ ବି ଆସିବ କି ଓଡ଼ିଶାରେ ଏମିତି ସଚେତନ ମଦ କାଉଣ୍ଟର ହେଉଛି ବୋଲିକି, କି ଯୋଉଠି ନିଶାକୁ ନା ନବୀନ ବାବୁଙ୍କ ଫଟୋ ଥିବ, ତା ସାଇଡ୍ରେ ଏମିତି ସବୁ ମହାତ୍ମାଙ୍କ ଫଟୋ ଥିବ, ବୋଲେ ଲୋକ ମଧ୍ୟ ଜାଣିପାରିବେ କି ଏଇଟା ଗୋଟେ ସ୍ପେଶାଲ କାଉଣ୍ଟର ହେଇଗଲା ଓଡ଼ିଶାର, କି ସରକାର ଏଇ ଟାଇପ୍ର ସଚେତନ ଆମର କଲେ, ଲୋକ ବି ଗ୍ରହଣ କରିବେ ଆଉ ମଦ ବି ବିକା କମ୍ ହବ, ତ ସଚେତନତା ହେଇପାରିବ। ଯଦି ଭଲ ଲାଗିବ ଆପଣମାନଙ୍କୁ, ତ ସରକାରଙ୍କୁ ଜଣେଇବା ବନ୍ଦୋବସ୍ତ କରିବେ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜଗନ୍ନାଥ।